ଶୁକ୍ରବାର ସନ୍ଧ୍ୟା ପ୍ରାୟ 5:30 ସମୟରେ କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ରାଇସୁଆ ହାଇସ୍କୁଲ ନିକଟ ଓଭରବ୍ରିଜ୍ ଉପରେ WB-41F-5149 ନମ୍ବର ବିଶିଷ୍ଟ ଏକ ତେଲ ଟାଙ୍କି ଟ୍ରକ୍ରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା, ଯାହାକି ଗାଡ଼ିଟି କେନ୍ଦୁଝର ଦେଇ ବଡ଼ବିଲ ଅଭିମୁଖେ ଯାଉଥିବା ସମୟରେ ଏହିପରି ଦୁର୍ଘଟଣା ଘଟିଥିଲା। ତେଣୁ ଖବର ପାଇ ଘଟଣାସ୍ଥଳରେ 2ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହେବା ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ଗାଡ଼ିଟି ଖାଲି ଥିବା ହେତୁ ଗୋଟିଏ ବଡ଼ ବିପଦ ଟଳି ଯାଇଥିବା କୁହାଯାଉଛି। ପରେ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ।